ଆମେ ସମସ୍ତେ ଜାଣିଛୁ ଯେ ଏଆଇ କେତେ ଚମତ୍କାର ଜିନିଷ ସବୁ ତିଆରି କରିପାରୁଛି। କବିତା ଲେଖିବାଠୁ ଆରମ୍ଭ କରି ସୁନ୍ଦର ଚିତ୍ର ଆଙ୍କିବା, ଏପରିକି ଜଟିଳ କୋଡ୍ ଲେଖିବା ପର୍ଯ୍ୟନ୍ତ। ହେଲେ କ'ଣ ହେବ ଯଦି ଏଆଇ କେବଳ ଜିନିଷ ତିଆରି କରିବା ବନ୍ଦ କରି ପ୍ରକୃତରେ କାମ କରିବା ଆରମ୍ଭ କରିଦିଏ? ଆଜି ଆମେ ସେହି ରୋମାଞ୍ଚକର ପରିବର୍ତ୍ତନ ବିଷୟରେ ଜାଣିବା, ଯେଉଁଠି ଏଆଇ ଜଣେ ସୃଷ୍ଟିକର୍ତ୍ତାରୁ ପାଲଟୁଛି ଜଣେ ପ୍ରକୃତ କାର୍ଯ୍ୟକର୍ତ୍ତା। ଆଉ ଏଇ ପ୍ରଶ୍ନ ଭିତରେ ହିଁ ଲୁଚି ରହିଛି ଆମର ଆଜିର ପୁରା ଆଲୋଚନାର ସାରାଂଶ। ଗୋଟିଏ ପଟେ ଅଛି କେବଳ ଏକ ଯୋଜନା ତିଆରି କରିଦେବା, ଆଉ ଅନ୍ୟପଟେ ଅଛି ସେହି ଯୋଜନାକୁ ବାସ୍ତବ ରୂପ ଦେବା ପାଇଁ ଆବଶ୍ୟକ କାମଗୁଡ଼ିକୁ କରିବା। ଏହି ଦୁଇଟି ଭିତରେ ଥିବା ପାର୍ଥକ୍ୟ ହିଁ ଆମକୁ ଏଆଇର ଭବିଷ୍ୟତ ଦେଖାଇବ। ଚାଲନ୍ତୁ, ପ୍ରଥମେ ସେହି ଏଆଇ ବିଷୟରେ କଥା ହେବା, ଯାହା ସହିତ ଆମେ ସମସ୍ତେ ଏବେ ବେଶ୍ ପରିଚିତ। ହଁ, ମୁଁ କହୁଛି ଜେନେରେଟିଭ୍ ଏଆଇ ବିଷୟରେ। ଏମିତି ଭାବନ୍ତୁ, ଜେନେରେଟିଭ୍ ଏଆଇ ହେଉଛି ଗୋଟେ ଜିନିଷ। ଆମେ ଯାହା ମାଗିବା, ସେ ତାହା ତିଆରି କରିଦେବ। ଚାଟ୍ ଜିପିଟି ଭଳି ମଡେଲକୁ ଆମେ ଗୋଟେ ନିବନ୍ଧ ଲେଖିବାକୁ କହିଲେ ସେ ଲେଖିଦେବ, ଇମେଲ୍ ଡ୍ରାଫ୍ଟ କରିବାକୁ କହିଲେ କରିଦେବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ସବୁବେଳେ ଆମ ନିର୍ଦ୍ଦେଶକୁ ଅପେକ୍ଷା କରିଥାଏ। ସେ ନିଜ ଆଡ଼ୁ କେବେ ବି କୌଣସି କାମ ଆରମ୍ଭ କରେନି। ତେବେ ଏହାର ପ୍ରକୃତ ଶକ୍ତି କେଉଁଠି? ଏହାର ଶକ୍ତି ହେଉଛି ବିଷୟବସ୍ତୁ ସୃଷ୍ଟି କରିବାରେ, ତଥ୍ୟକୁ ବୁଝିବାରେ ଆଉ ଆମ ଫିଡ୍ବ୍ୟାକ୍ ଅନୁସାରେ ନିଜକୁ ବଦଳାଇବାରେ। ଏହା ଏକ ଅତ୍ୟନ୍ତ ଦକ୍ଷ ଏବଂ ସୃଜନଶୀଳ ସହକାରୀ, କିନ୍ତୁ ଶେଷରେ ଏହା ଆମ ନିର୍ଦ୍ଦେଶର ଦାସ। ଏଇଟା ଗୋଟେ ବଢ଼ିଆ ଉପମା। ଭାବି ନିଅନ୍ତୁ, ଆପଣ ଜଣେ ଲେଖକଙ୍କୁ ଗୋଟେ କାହାଣୀ ଲେଖିବାକୁ କହିଲେ। ସେ ଆପଣଙ୍କୁ ଗୋଟେ ଚମତ୍କାର କାହାଣୀ ଲେଖିଦେବେ, କିନ୍ତୁ ସେ କ'ଣ ସେହି କାହାଣୀକୁ ଛପାଇବାକୁ ନେବେ? ତାର ମାର୍କେଟିଂ କରିବେ? ନା, ସେ କେବଳ ନିଜ କାମ ସାରି ଆପଣଙ୍କ ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କରିବେ। ଜେନେରେଟିଭ୍ ଏଆଇ ଠିକ୍ ସେମିତି। ତେବେ ଯଦି ଜେନେରେଟିଭ୍ ଏଆଇ ହେଉଛି ସେହି ଲେଖକ, ତାହେଲେ ପ୍ରକୃତ କାର୍ଯ୍ୟକର୍ତ୍ତା କିଏ? ଆସନ୍ତୁ, ଏବେ ଭେଟିବା ଆମ କାହାଣୀର ପ୍ରକୃତ ନାୟକକୁ, ଏଆଇ ଏଜେଣ୍ଟ। ଏଠି ସ୍ୱୟଂଚାଳିତ ଏବଂ ସକ୍ରିୟ, ଏହି ଦୁଇଟି ଶବ୍ଦ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଏହା ହିଁ ସବୁକିଛି ବଦଳାଇ ଦେଉଛି। ଏଆଇ ଏଜେଣ୍ଟ କେବଳ ଆମ ପ୍ରଶ୍ନର ଉତ୍ତର ଦେବାକୁ ବସିନି। ଏହାକୁ ଗୋଟେ ଲକ୍ଷ୍ୟ ଦିଆଯାଏ, ଆଉ ସେହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ଏହା ନିଜେ ଯୋଜନା କରେ, ନିଷ୍ପତ୍ତି ନିଏ ଆଉ କାମ କରେ। ଏହି ତୁଳନାକୁ ଦେଖିଲେ କଥାଟା ପୁରା ପାଣି ଭଳି ସଫା ହୋଇଯିବ। ଜେନେରେଟିଭ୍ ଏଆଇ ପ୍ରମ୍ପ୍ଟର ଉତ୍ତର ଦିଏ, କିନ୍ତୁ ଏଜେଣ୍ଟିକ୍ ଏଆଇ ଲକ୍ଷ୍ୟ ହାସଲ କରେ। ଜଣେ ବିଷୟବସ୍ତୁ ତିଆରି କରେ, ଅନ୍ୟ ଜଣେ କାମ ସାରିବା ଉପରେ ଧ୍ୟାନ ଦିଏ। ଏହା କେବଳ କୌଣସି ବିଷୟବସ୍ତୁ ତିଆରି କରିବାଠାରୁ ବହୁତ ଆଗକୁ ଯାଇ ଏକ ବହୁ ପର୍ଯ୍ୟାୟ ବିଶିଷ୍ଟ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ବୁଝାଏ। ଆମେ ଯେଉଁ ଲେଖକ କଥା କହୁଥିଲେ, ଏବେ ସେହି କାହାଣୀକୁ ଆଗକୁ ବଢ଼େଇବା। ଜଣେ ପ୍ରୋଜେକ୍ଟ ମ୍ୟାନେଜର କ'ଣ କରେ? ସେ କେବଳ ଲେଖେନି, ସେ ପୁରା ପ୍ରୋଜେକ୍ଟକୁ ସମ୍ଭାଳେ। ସେ ଲେଖକ, ଡିଜାଇନର, ମାର୍କେଟିଂ ଟିମ୍ ସମସ୍ତଙ୍କ ଭିତରେ ସମନ୍ୱୟ ରଖେ, ବଜେଟ୍ ଦେଖେ, ସମୟ ସୀମା ଉପରେ ନଜର ରଖେ ଆଉ ଶେଷରେ କାମଟାକୁ ସମ୍ପୂର୍ଣ୍ଣ କରେ। ଏଆଇ ଏଜେଣ୍ଟ ଠିକ୍ ସେଇ ପ୍ରୋଜେକ୍ଟ ମ୍ୟାନେଜର ଭଳି। ହେଲେ ପ୍ରଶ୍ନ ଉଠୁଛି, ଏତେ ସବୁ କାମ ଗୋଟେ ଏଆଇ ଏଜେଣ୍ଟ କରିପାରୁଛି କେମିତି? ଏହାର ପଛରେ ଥିବା ରହସ୍ୟଟା କ'ଣ? ଏହା କ'ଣ କେବଳ ଏକ ଅଧିକ ଶକ୍ତିଶାଳୀ ମଡେଲ? ନା, ଏହା ତାଠାରୁ ବହୁତ ଅଧିକ। ଆଉ ଏହାର ଉତ୍ତର ମିଳିବ ମାକିଞ୍ଜିର ଏହି ଗୋଟିଏ ଲାଇନରେ। ଏହାର ଅର୍ଥ ହେଉଛି, ପ୍ରକୃତ ଯାଦୁ କୌଣସି ଗୋଟିଏ ସୁପର ବ୍ରେନ୍ରେ ନାହିଁ, ବରଂ ଏହା ଏକ ସୁଚିନ୍ତିତ ଏବଂ ସମନ୍ୱିତ କାର୍ଯ୍ୟପ୍ରଣାଳୀ ବା ୱାର୍କଫ୍ଲୋ ଭିତରେ ହିଁ ଅଛି। ହଁ, ମୁଁ ଜାଣୁଛି, ଏହି ଚିତ୍ରଟା ଦେଖିବାକୁ ଟିକେ ଜଟିଳ ଲାଗୁଥାଇପାରେ, କିନ୍ତୁ ଏହାର ମୂଳ କଥା ବହୁତ ସିଧାସାଧା। ଗୋଟେ ଏଆଇ ଏଜେଣ୍ଟ କୌଣସି ଗୋଟିଏ ଜିନିଷ ନୁହେଁ, ଏହା ଏକ ପୁରା ଟିମ୍ ଭଳି। ଏଥିରେ ଅନେକ ଛୋଟ ଛୋଟ ଅଂଶ ଅଛି ଆଉ ସମସ୍ତେ ଏକାଠି ମିଶି କାମ କରନ୍ତି। ଭାବନ୍ତୁ, ଏହା ଗୋଟେ ଫୁଟବଲ ଟିମ୍। ଏହାର ପର୍ଯ୍ୟବେକ୍ଷଣ ବିଭାଗ ହେଉଛି ଆଖି ଓ କାନ, ଯାହା ବାହାର ଦୁନିଆରୁ ତଥ୍ୟ ଆଣେ। ତର୍କ ହେଉଛି ମସ୍ତିଷ୍କ, ଯାହା ଯୋଜନା କରେ। ଉପକରଣ ହେଉଛି ହାତ ଆଉ ଗୋଡ଼, ଯାହା ପ୍ରକୃତ କାମ କରେ, ଯେମିତିକି ଇଣ୍ଟରନେଟ୍ ବ୍ୟବହାର କରିବା। ସ୍ମୃତି ହେଉଛି ନୋଟବୁକ୍, ଯେଉଁଥିରେ ସବୁକିଛି ଲେଖା ହୋଇ ରହେ। ଆଉ ଶିକ୍ଷା ହେଉଛି ଅନୁଭବ, ଯାହା ଭୁଲରୁ ଶିଖି ଆଗକୁ ବଢ଼ିବାରେ ସାହାଯ୍ୟ କରେ। ଆଉ ଏହି ଟିମ୍ କାମ କରେ ଏକ ଚକ୍ର ଭିତରେ। ଏହା ଥରକରେ ସରିଯାଏନି। ଏହା ଏକ ନିରନ୍ତର ଚାଲୁଥିବା ପ୍ରକ୍ରିୟା। ପ୍ରଥମେ ଦେଖିବା, ତାପରେ ଚିନ୍ତା କରିବା, ତାପରେ କାମ କରିବା ଆଉ ଶେଷରେ ସେହି କାମର ଶିଖିବା। ଏହି ଚକ୍ର ଯେତେ ଥର ଘୂରେ, ଏଜେଣ୍ଟ ସେତେ ଅଧିକ ବୁଦ୍ଧିମାନ ଏବଂ ଦକ୍ଷ ହୋଇଚାଲେ। ଏହି ଚିତ୍ରରେ ଆମେ ସେହି ନିରନ୍ତର ପ୍ରବାହକୁ ହିଁ ଦେଖୁଛେ। ସୂଚନା ଗୋଟିଏ ଅଂଶରୁ ଆଉ ଗୋଟିଏ ଅଂଶକୁ ଯାଉଛି ଆଉ ପୁଣି ଫେରି ଆସୁଛି। ଏହା ହିଁ ଏଜେଣ୍ଟକୁ ଏତେ ଶକ୍ତିଶାଳୀ କରେ, କାରଣ ଏହା ପରିସ୍ଥିତି ଅନୁସାରେ ନିଜକୁ ବଦଳାଇପାରେ ଏବଂ ପୁଣି ନିଜ କାମକୁ ଆହୁରି ଭଲ ଭାବରେ କରିବାକୁ ଶିଖିପାରେ। ତେବେ ଏତେ ସବୁ ଆଲୋଚନା ପରେ ଆମେ ଶେଷରେ କ'ଣ ବୁଝିଲେ? ଏହି ପରିବର୍ତ୍ତନର ପ୍ରକୃତ ଅର୍ଥ କ'ଣ ଆମ ପାଇଁ? ଆଉ ଏହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏଆଇର ଭବିଷ୍ୟତ କେବଳ ଭଲ କବିତା ଲେଖିବାରେ ସୀମିତ ନାହିଁ। ଏହାର ପ୍ରକୃତ ଭବିଷ୍ୟତ ଅଛି ଏକ ପୂରା ଇଭେଣ୍ଟ ଆୟୋଜନ କରିବାରେ, ଏକ ବିଜନେସ୍ ରିପୋର୍ଟ ତିଆରି କରି ତାକୁ ସଠିକ୍ ଲୋକଙ୍କୁ ଇମେଲ୍ କରିବାରେ ଏବଂ ଆମ ଭ୍ରମଣ ଯୋଜନା କରି ଫ୍ଲାଇଟ୍ସ ବୁକ୍ କରିବା ଭଳି ଜଟିଳ କାର୍ଯ୍ୟକୁ ସମ୍ଭାଳିବାରେ। ଆମେ କେବଳ ବିଷୟବସ୍ତୁ ସୃଷ୍ଟିରୁ ଏବେ କାର୍ଯ୍ୟ ସମନ୍ୱୟ ଆଡ଼କୁ ଯାଉଛୁ। ଆଉ ଶେଷରେ ଏହି ପ୍ରଶ୍ନଟି ଆମ ସମସ୍ତଙ୍କ ପାଇଁ। ଥରେ ଭାବି ଦେଖନ୍ତୁ, ଯେତେବେଳେ ଏହି ଟେକ୍ନୋଲୋଜି ଆହୁରି ସହଜରେ ମିଳିବ, ଆମେ ଆମ ଦୈନନ୍ଦିନ ଜୀବନର କେଉଁ କାମଗୁଡ଼ିକ ପ୍ରଥମେ ଏହି ସ୍ୱୟଂଚାଳିତ ଏଜେଣ୍ଟମାନଙ୍କ ହାତରେ ଛାଡ଼ିଦେବାକୁ ଚାହିଁବା? ଏହା ଉପରେ ଚିନ୍ତା କରିବା ପାଇଁ ଏକ ବହୁତ ଭଲ ସମୟ।